ରାଜ୍ୟର ବିଭିନ୍ନ ଅଞ୍ଚଳରୁ ରାଜଧାନୀ ଭୁବନେଶ୍ୱର ଆସୁଥିବା ଲୋକମାନଙ୍କର ସପିଂ ପାଇଁ ପ୍ରଥମ ପସନ୍ଦ ମାର୍କେଟ ବିଲ୍ଡିଂ। ଧନୀଠୁ ଗରିବ, କଲେଜ ପଢୁଆଠୁ ଆରମ୍ଭ କରି ସାଧାରଣ ଲୋକେ ସନ୍ଧ୍ୟା ହେଲେ କିଣାକିଣି ହେଉ ଅବା ବୁଲିବା ପାଇଁ ଏଠାରେ ଭିଡ଼ ଜମାନ୍ତି। ତେବେ ଉଠା ଦୋକାନୀଙ୍କ ପାଇଁ ମାର୍କେଟ ସଂକୀର୍ଣ୍ଣ ହେବା ସହ ଅତ୍ୟଧିକ ଭିଡ଼ ପରିଲକ୍ଷିତ ହେଉଛି। ତେଣୁ ଉଠା ଦୋକାନୀଙ୍କୁ ଏଠାରୁ ହଟାଇବା ପାଇଁ ଯୋଜନା କରିଛି ବିଏମ୍ସିଏ। ଅତ୍ୟଧିକ ଭିଡ଼ ଏବଂ ମାର୍କେଟ ବିଲ୍ଡିଂର ସୌନ୍ଦର୍ଯ୍ୟକରଣ ପାଇଁ ଏହି କାର୍ଯ୍ୟ ନିଶ୍ଚିତ ହେବ ବୋଲି କହିଛନ୍ତି ବିଏମ୍ସି ଆଡିସନାଲ କମିଶନର ଲକ୍ଷ୍ମୀକାନ୍ତ ସେଠୀ। ସେପଟେ ବିଏମ୍ସିର ଏହି ନିଷ୍ପତ୍ତି ନେଇ ଅସନ୍ତୋଷ ବ୍ୟକ୍ତ କରିବା ସହ ବର୍ଷ ବର୍ଷ ଧରି ଏଠାରେ ଦୋକାନ କରି ନିଜ ପରିବାର ପ୍ରତିପୋଷଣ କରୁଥିବା ଦୋକାନୀମାନେ କୁଆଡେ ଯିବେ ବୋଲି ପ୍ରଶ୍ନ କରିଛନ୍ତି। ମାର୍କେଟ ବିଲ୍ଡିଂରେ ଗୋଟେ କାଟେଗୋରୀ ଲୋକଙ୍କୁ ଆମେ ଏଲାଉ କରିଛୁ, ଦେଟ୍ ଇଜ୍ ବ୍ଲାଇଣ୍ଡ ଫର୍ ମେଜରମେଣ୍ଟ ଆଉ ୱେଟ୍ ମେଜରମେଣ୍ଟ ଏସବୁ ପାଇଁ ରଖିଛୁ, ବଟ୍ ଅନ୍ୟମାନଙ୍କ ପାଇଁ ସେଠି କୌଣସି ପ୍ରକାରର ବ୍ୟବସ୍ଥା ନାହିଁ। ଆପଣ ଦେଖିଥିବେ ମୁଁ ନିଜେ ଯାଇଛି, ଅନ୍ୟମାନେ ବି ବନ୍ଧୁମାନେ ଆମର ଏନ୍ଫୋର୍ସମେଣ୍ଟରେ ଆସିଛନ୍ତି। ଆମେ କ'ଣ କାହାକୁ ବନ୍ଧାବନ୍ଧି ପେନାଲ୍ଟି କରି ପର୍ଯ୍ୟାୟକ୍ରମେ କରିଛୁ, ଆଉ ଆପଣ ଯେମିତି ଆମ ନଜରକୁ ଆଣିଛନ୍ତି ତା'ର ଆଉ ଟିକିଏ ଅନୁରୂପ କାର୍ଯ୍ୟକ୍ରମ ନ କଲେ ସେଇଟା ସୁଧୁରିବନି ଆଣ୍ଡ ଆମର ଏନ୍ଫୋର୍ସମେଣ୍ଟକୁ ଆଉ ଟିକିଏ ଷ୍ଟ୍ରଙ୍ଗ୍ କରିବାକୁ ପଡ଼ିବ। ଆମେ ସେଠି ଏନ୍ଫୋର୍ସମେଣ୍ଟ କରେଇ ଆମେ ସେ ରାସ୍ତାର ନିୟମ ଯାହା ଯେଉଁ ପ୍ରକାରର ଲୋକ ବସିବା କଥା, ଯେଉଁ ସିଷ୍ଟମ୍ରେ ବିକ୍ରି ହେବା କଥା, ଦେଟ୍ ଇଜ୍ ଏ ପ୍ରେଷ୍ଟିଜିୟସ୍ ସାଇଟ୍ ଭୁବନେଶ୍ୱରର ଉପକଣ୍ଠରେ, ସେଇଟା ଗୋଟେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଜାଗା, ତାକୁ ଆମେ କ୍ଲିନ୍ ରଖିବାକୁ ଚେଷ୍ଟା କରୁ। ଆସିବା ସିଷ୍ଟମ୍ରେ ଯଦି ଏଠି ଆସୁଛି ଯିଏ ପାରନ୍ତି ସେ ତା'ର ଆସିକି ଗଣ୍ଡଗୋଳ ଦେଲେ ଏମିତି ଡେଲି ମାର୍କେଟ୍ ରହୁଛି। ସ୍ଥାୟୀ ସ୍ଥାନର ଯଦି ମାର୍କେଟ୍ରେ ଫୁଟପାତିଆ ଯେଉଁମାନେ ପକାଉଛନ୍ତି ତାଙ୍କ ପାଇଁ ବି ଯଦି ସୁବିଧା ଦିଆଯିବ ତାହେଲେ ବହୁତ ସୁବିଧା ବି ହେଇଛି। ଆମେ ତ କହୁଛୁ ସେଇ ସକାଶେ କେଉଁଠି ଗୋଟେ ମାର୍କେଟ୍ରେ ବିଲ୍ଡିଂରେ କେଉଁଠି ଜାଗା ଖଣ୍ଡେ ମିଳିଲେ ପାଞ୍ଚ ଜଣଙ୍କ ପେଟ ବି ପୋଷିପାରିବେ, ସବୁ ସୁବିଧା ବି ହେଇପାରିବ। ଆମର ଡିମାଣ୍ଡ ରହିବ ଆମକୁ ଥଇଥାନ କଲା ପରେ ଆପଣ ଉଚ୍ଛେଦ କରିବେ ନା? ଆମେ ପିଲାଛୁଆ ପରିବାର ସଂସାର ଧରିକି ରହୁଛୁ ନା, ଆଉ ଆମେ ଆମକୁ ଥଇଥାନ ପରେ ସେମାନେ ଉଚ୍ଛେଦ କରିବେ। ସେପଟେ ମାର୍କେଟ୍ ବିଲ୍ଡିଂର ସୌନ୍ଦର୍ଯ୍ୟକରଣ ପାଇଁ ବିଏମ୍ସି ଏବଂ ବ୍ୟବସାୟୀ ସଂଘ ମଧ୍ୟରେ ହୋଇଛି ଆଲୋଚନା। ଉଠା ଦୋକାନୀଙ୍କୁ ହଟାଇବା ସହ ମାର୍କେଟ୍ ବିଲ୍ଡିଂର ସୌନ୍ଦର୍ଯ୍ୟକରଣ ପାଇଁ ବିଭିନ୍ନ ନିଷ୍ପତ୍ତି ନିଆଯାଇଛି। ଏଥିପାଇଁ ଆଗାମୀ ଦିନରେ ବିଏମ୍ସି ଏବଂ ବ୍ୟବସାୟୀ ସଂଘ ମିଳିତ ଉଦ୍ୟମରେ କାର୍ଯ୍ୟ କରିବେ। ଭାଙ୍ଗିଯାଇଥିବା ଲାଇଟ୍ ଲଗାଯିବ, ଦୁଇ ପାର୍ଶ୍ୱରେ ଦୁଇଟି ଗେଟ୍ କରାଯିବ, ଏହା ବ୍ୟତୀତ ପିଲାମାନେ ବିନା ଦେୟରେ ଖେଳିବା ପାଇଁ ନୂଆ ବ୍ୟବସ୍ଥା କରାଯିବ। ସେପଟେ ଏହି ମାର୍କେଟକୁ ନିୟମିତ ଆସୁଥିବା ଜଣେ ମହିଳା କହିଛନ୍ତି ମାର୍କେଟରେ ଉଠା ଦୋକାନୀଙ୍କ ଛୋଟ ଛୋଟ ଜିନିଷ ହିଁ ଅଧିକ ବିକ୍ରି ହୁଏ, କିନ୍ତୁ ବିଏମ୍ସି ଯଦି ସେମାନଙ୍କୁ ଏଠାରୁ ହଟାଉଛି ତେବେ ସେମାନଙ୍କ ପେଟ ପାଟଣାକୁ ନଜର ଦେଇ ସେମାନଙ୍କ ପାଇଁ ସ୍ଥାୟୀ ଥଇଥାନ ବ୍ୟବସ୍ଥା କରାଯାଉ। ପେଟ ପାଟଣା ରାସ୍ତା ଉପରେ ବସିବ ତ କେହି ଦେବେନି, ଅର୍ଡ଼ର ଦେବେନି ରାସ୍ତାଟା, ଏଇଟା ଇଟ୍ ଇଜ୍ ନଟ୍ ଭ୍ୟାକେଣ୍ଟ ପ୍ଲେସ୍, ରାସ୍ତାଟା ଉପରେ ବସିକି କିଏ ଅର୍ଡ଼ର ଦେବ, କେହି ଅର୍ଡ଼ର ଦେଇପାରିବେନି। ରାସ୍ତାକୁ ସେମାନେ କଭର କଲା ପରେ ପବ୍ଲିକ ଯିବା ଆସିବା କଲେ ବହୁତ ଅସୁବିଧା ହେଉଛି, ଆମେ ପବ୍ଲିକ ପାଇଁ ଲାଗିଛୁ, ଆମ ନିଜ ପାଇଁ କିଛି ଇଣ୍ଟରେଷ୍ଟ ନାହିଁ। ଆମେ ସେଥିପାଇଁ କାଲି ବିଏମ୍ସି ମ୍ୟାଡିସନ୍ କହିଥିଲୁ, ସେମାନେ ବି ଚେଷ୍ଟା କରୁଛନ୍ତି ପରମାନେଣ୍ଟଲି ସେଟଲ୍ କରିବାକୁ, କାରଣ ଆଗରୁ ଜଣେ ବସିଥିଲେ ତାଙ୍କୁ 249 ଜଣଙ୍କୁ ସେମାନେ ସେଟଲ୍ କରିଦେଇଛନ୍ତି, ଏମାନେ ଆହୁରି ଅଧିକା ବର୍ତ୍ତମାନ ବସିଲେଣି, ତାଙ୍କୁ କ'ଣ କରାଯିବ ବର୍ତ୍ତମାନ? ତେଣୁ ବିଏମ୍ସି କମିଶନ କାଲି କହିଛନ୍ତି ଆମକୁ ତାଙ୍କ ପାଇଁ ପରମାନେଣ୍ଟ ସଲ୍ୟୁସନ୍ କରିବେ, ପ୍ରତ୍ୟେକ ଦିନ ଏଭିକ୍ସନ୍ ହେବା ଆରମ୍ଭ। ବିଏମ୍ସି ନିୟମ ତ ବର୍ତ୍ତମାନ ଦେଖୁଛି ଠିକ୍ ନୁହଁ, ସେ ଠିକ୍ ନୁହଁ, ସେଇ ଜିନିଷ କହୁଥିଲି ମୁଁ ଯେ ତାଙ୍କୁ ଯଦି ଗୋଟେ ଜାଗାରେ ଥଇଥାନ କରାଯିବ ତାଙ୍କୁ ବି ହଇରାଣ ନ କରାଯାଉ, ସେମାନେ ବି ତ ପେଟ ତାଙ୍କର ବି ଇନକମ୍ଟା ତାଙ୍କର ଲକଡାଉନ୍ ସଟଡାଉନ୍ରେ ବହୁତ କମିଯାଇଛି, ତେଣୁକରି ତାଙ୍କୁ ଯିଏ ପାରୁ ସେ ବସି ମନଇଚ୍ଛା ବସୁଛନ୍ତି, ତାଙ୍କୁ ମଧ୍ୟ ଗୋଟେ ଜାଗାରେ ପ୍ରପର୍ ଦେଲେ ଲୋକ ବି ସେଠି ବି ତାଙ୍କର ସୁବିଧାରେ କିଣାକିଣି କରିପାରିବେ, ଗହଳି ଏତେ ହେବନି, ଆଉ ଏଇ ଜାଗାଟା ବି ସୁନ୍ଦର ଲାଗିବ, ଯେମିତି ଥିଲା ସୁନ୍ଦର ସୁନ୍ଦରକରଣ ବି ବଢ଼ିବ ସୌନ୍ଦର୍ଯ୍ୟ, ସେଇଥିପାଇଁ ତାଙ୍କୁ ଟିକେ ଜାଗା ତାଙ୍କୁ ବି ଦେଲେ ଠିକ ସବୁ ଆଡୁ ଠିକ ଠାକ ହବ। ଉଠା ଦୋକାନୀଙ୍କୁ ହଟାଇବା ନିଷ୍ପତ୍ତି କିଛି ନୂଆ ନୁହେଁ, ପୂର୍ବରୁ ଅନେକ ଥର କୁହାଯାଇଛି, ବିଏମ୍ସି ଆସି ଧରପଗଡ଼ ମଧ୍ୟ କରିଛି, କିନ୍ତୁ ପୁଣି କିଛି ଦିନ ପରେ ଯଥା ପୂର୍ବମ ତଥା ପରିସ୍ଥିତି ଉପୁଜିଛି। ତେବେ ଦେଖିବାକୁ ବାକି ରହିଲା କେବେ ବିଏମ୍ସି ମାର୍କେଟ ବିଲ୍ଡିଂର ସୌନ୍ଦର୍ଯ୍ୟକରଣ କରିବାରେ ସଫଳ ହେବା ସହ ଉଠା ଦୋକାନୀଙ୍କୁ ସଠିକ ଥଇଥାନ କରିପାରୁଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ନାଲିଷ୍ଟ ପ୍ରଦୀପ ମଲ୍ଲିକଙ୍କ ସହ ସ୍ୱପ୍ନାଞ୍ଜଳି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।